মা কন্নি, মু তো স্কুল ব্যাগ রেডি করে দিয়েছি, এই নে। ঠিক আছে মা, মু এবে স্কুল যাচ্ছি। এমিতি কহি কুনি তা সাঙ্গ মিনি পাখ গলা। মিনি, এ মিনি, মু আসি গলি, শীঘ্র আসি স্কুল কু যিবা, স্কুল সময় হেই গলানি, আমি পুনি রুচি ঘর কু বি যিবা। হ্যাঁ কুনি, মু আসি গলি, চাল এবে যিবা। এমিতি কথা হেই সে দুই সাঙ্গ রুচি ঘর কু গলে। তারপরে সেমানে স্কুল কু বাহারি গলে। রাস্তারে দুই কাউ তাঙ্কু দেখুথিলে। এই দেখ, সেপটে কিছু চড়ে ছুয়া স্কুল যাওছন্তি, চালো চালো এমানঙ্কু বোকা বনি তাঙ্কু টিফিন চুরি করি নিয়ে আসিবা। হ্যাঁ হ্যাঁ, চাল চাল শীঘ্র তাঙ্কু পাখকু যিবা, নহলে সেমানে স্কুল পড়াইবে। আরে ছুয়া মানে, রুহ রুহ, গোটে কথা অছি, রুহ কহুচি। তোমারে ডাক ছুয়া মানে শুনি পারিবেনি, দেখ মু কেমিতি ডাকুচি। মা কোনি, মিনি, শোন মু তোমাকে এক মজার কথা কহিবি, টিকে রুহ, মো কথা শুনি যাও। কাউ আন্টি আমাকে কোন মজা কথা কহিবে, চালো চালো তাঙ্ক কথা শুনিবা। কোন মজা কথা কহিব কাউ আন্টি, আমি তোমা মজা কথা শুনিবা পাই অটকি গলু। আরে শোন, মু ছুয়াঙ্কু কথারে অটকি রাখুচি, তুমি যাও পছপটু তাঙ্ক ব্যাগরু সবু টিফিন বক্স কাড়ি লুচাই দেব। হ্যাঁ কুনি, আজি সন্ধ্যা বেড়ে পাখ জঙ্গলরে গীত প্রতিযোগিতা অনুষ্ঠিত হেউচি, যিয়ে বি গীত প্রতিযোগিতারে জিতিব তাকু বহুত দামি পুরস্কার মিলিব, তমে মানে কোন সে গীত প্রতিযোগিতারে ভাগ নেব? হ্যাঁ হ্যাঁ কাউ আন্টি, আমি সে গীত প্রতিযোগিতারে ভাগ নেব, আমি আজি সন্ধ্যারে তোম ঘরকু যিব, তুমি আমাকে সে প্রতিযোগিতাকু নিয়ে যিব। তেবে ঠিক আছে পিলা মানে, আমি আজি সন্ধ্যারে পাখ জঙ্গলকু যিবা, হেলে তা পূর্বরু মতে এক গীত গাইকি শোনাও, মু বি তো দেখে তমে মানে কেমিতি গীত গাউচ। কাউ আন্টি, মু বহুত ভালো গীত গাই পারি, এই শোন। তারপরে সে তিনি ছুয়া গীত গাই কাউ কু শুনিলে। সেই সুযোগরে কাউ তাঙ্কর টিফিন সবু চোরি করি নেই গলা। বা বা, তমে মানে তো বড়িয়া গীত গাউচ, হও পিলা মানে তমে মানে বে স্কুল কু যাও, আমি যেতেবেলে সেঠাকু যিবা সেটি স্টেজরে গীত গাইব। তারপরে সবু ছুয়া স্কুল কু চালি গলে। দুই কাউ পেট পুরা খাইবা খাইলে। দেখিল মো বুদ্ধি পাই আমি কেমিতি পেট পুরা খাইবা খাই পারিলে, এমিতি যদি প্রতিদিন আমি ছোট ছোট স্কুল ছুয়াঙ্কু বোকা বনি তাঙ্কু টিফিন খাই পারন্তি না, আমাকে আউ পরিশ্রম করি খাইবা খুঁজিবাকু পড়ন্তানি। হ্যাঁ তু ঠিক কহিছু, এবে প্রত্যেকদিন আমি রাস্তারে জগিথিবা, ছুয়া মানে যেতেবেলে স্কুল কু যাউথিবে তাঙ্কু বোকা বনি তাঙ্কু টিফিন চোরি করি নেবা। কুন্নি, মো ব্যাগরে টিফিন বক্স নাহি, মা বোধে টিফিন বক্স দেবাকু ভুলি যাইতিবে, আজি মু কোন খাইবি? তু চিন্তা করনি, মো মা টিফিন বক্স দেইছন্তি, রহ মু এবে বাহার করুচি, আমি দুই জন মিশি খাইবা। এই কর, মো ব্যাগরে তো টিফিন বক্স নাহি, লাগুচি মো মা বি মতে আজি টিফিন বক্স দেই নাহান্তি। আরে সাঙ্গ মানে, জানিছ মো টিফিন বক্স চুরি হেই যাইছি, মু সমস্তঙ্ক ব্যাগ চেক করলি, হেলে কাহা পাখরে বি মো টিফিন বক্স নথিলা, আজি তমে মানে নিজ টিফিন রো মতে কিছু খাইবা দেইথাও, মু যদি খাইবা ন খাইবি মো মুন্ড বুলি দেব। আরে তো টিফিন বক্স চুরি হেই নথিব, তু আজি ঘর টিফিন বক্স আনি নথিব, আজি আম দুই জনক মা বি টিফিন বক্স দেই নাহান্তি, স্কুল ছুটি পরে আমি শীঘ্র ঘরকু যাই কিছু খাই নেবা। এমিতি সেদিন বিতি গলা। সন্ধ্যারে সবু ছুয়া ঘরকু ফেরিলে। মা মা, ভারি ভোক লাগিলাণি, কিছু খাইবাকু দিও, আজি তুমি কোন পাই মতে টিফিন বক্স দেই নথিল, দিন সারা মজি উপাসরে রহিলি। এ কোন কহুছ রে মা, মু ততে আজি টিফিন দেইথিলি। কোন হেলা মা, তুমি টিফিন বক্স দেইথিল, হেলে মো ব্যাগরে তো নথিল, তাহলে কোন মো টিফিন বক্স চুরি হই গলো? হ্যাঁ নিশ্চয় স্কুলরে তো টিফিন চুরি হই যাইতিব, তো কালি স্কুল কু গলে তো ক্লাস টিচার কু এই কথা কই দেব, চালে মু ততে এবে খাইবা বাড়ি দেবি, তো খাইবু। মা, গোটি কথা কহিবাকু তো মু ভুলি যাইতিলি, পাখ জঙ্গলরে না গীত প্রতিযোগিতা হেউচি, কাউ আন্টি মোর আউ মো সাঙ্গমানঙ্কর না লিখি দেইছন্তি, আমি আজি তাঙ্ক সাঙ্গরে সেঠাকু যাই গীত প্রতিযোগিতারে ভাগ নেবু, যিয়ে জিতিব তাকু বহুত ভাল পুরস্কার মিলিব। আচ্ছা ঠিক আছে, তো যা ভালো গীত গাইবু। কাউ আন্টি, আমি আসি গলু,
ଚାଲ ଏବେ ପାଖ ଜଙ୍ଗଲକୁ ଯିବା। ହେରେ ଏମାନେ ତ ଆସିଗଲେ, ମୁଁ ଏ ଛୁଆଙ୍କ କଥା ପୁରାପୁରି ଭୁଲି ଯାଇଥିଲି। କିଛି ଗୋଟେ ବାହାନା କରି ମୁଁ ଏମାନଙ୍କୁ ଏଠୁ ବିଦା କରେ। ଆରେ ପିଲାମାନେ, ତମେମାନେ ଆସିଗଲ। କୌଣସି ଏକ କାରଣରୁ ଗୀତ ପ୍ରତିଯୋଗିତାକୁ ବାତିଲ କରାଯାଇଛି। ଆର ମାସ ପୁଣି ଥରେ ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେବ, ସେତେବେଳେ ମୁଁ ତମମାନଙ୍କୁ ନେଇଯିବି। କଣ ହେଲା, ଆମେ ଗୀତ ପ୍ରତିଯୋଗିତାରେ ଭାଗ ନେଇ ପାରିବୁନି? ଆମେ କେତେ ଆଶାରେ ଆସିଥିଲୁ। ଆଚ୍ଛା ହଉ କହୁ ଆଣ୍ଟି, ଆମେ ବି ଯାଉଛୁ। ଆସନ୍ତା ମାସ ଗୀତ ପ୍ରତିଯୋଗିତା ହେଲେ ଆମକୁ ନେଇଯିବ। ତାପରେ ସବୁ ଛୁଆ ନିଜ ନିଜ ଘରକୁ ଫେରିଗଲେ। ପରଦିନ ସକାଳେ, ମା କୁନି, ମୁଁ ଆଜି ତ ଟିଫିନରେ ଖିଚୁଡ଼ି ଦେଇଛି, ଟିଫିନକୁ ଭଲ ଭାବରେ ରଖିବୁ, ଯେମିତି ଆଜି ତ ଟିଫିନ କେହି ଚୋରି କରିପାରିବେନି। ଠିକ ଅଛି ମା, ଆଜି ମୁଁ ମୋ ସ୍କୁଲ ବ୍ୟାଗ୍ ଛାଡ଼ି ବାହାରକୁ ଖେଳିବା ପାଇଁ ଯିବିନି। ତାପରେ ସେ ତିନି ସାଙ୍ଗ ସ୍କୁଲକୁ ଯିବା ପାଇଁ ବାହାରି ଗଲେ। ରାସ୍ତାରେ ଦୁଇ କାଉଙ୍କ ସହ ତାଙ୍କର ଦେଖା ହେଲା। ଆରେ ପିଲାମାନେ, ତମେମାନେ ଆଜି ସ୍କୁଲକୁ ଯାଉଛ? ଆଜି କେହି ବି ସ୍କୁଲକୁ ଯାଉନାହାନ୍ତି। ନଦୀ ପାଖରେ ଏକ ମେଳା ପଡିଛି, ସମସ୍ତେ ସେ ମେଳା ଦେଖିବାକୁ ଯାଇଛନ୍ତି, ତମେମାନେ ବି ସେ ମେଳା ଦେଖିବାକୁ ଯାଅ। ସତରେ କାଉ ଆଣ୍ଟି, ନଦୀ ପାଖରେ ମେଳା ପଡିଛି? ଆମେ ଏକଥା ଜାଣିନଥିଲୁ। ଆଚ୍ଛା ଆଚ୍ଛା, ଆମେ ଏବେ ନଦୀ ପାଖକୁ ଯାଉଛୁ। ଶୁଣ, ତମେମାନେ ତ ମେଳା ଯାଉଛ, ତମ ସ୍କୁଲ ବ୍ୟାଗ୍ ବୁଦାମୂଳରେ ଲୁଚି ରଖିଦିଅ, ନହେଲେ ସେଠି ତମ ସ୍କୁଲ ବ୍ୟାଗ୍ ଚୋରି ହେଇଯାଇପାରେ। ହଁ କାଉ ଆଣ୍ଟି, ଠିକ କଥା କହିଛ, ଆମେ ବୁଦାମୂଳରେ ତିନି ଜଣଙ୍କ ବ୍ୟାଗ୍ ରଖିଦେଇ ଯାଉଛୁ, ଫେରିଲା ପରେ ଆମେ ସ୍କୁଲ ବ୍ୟାଗ୍ ନେଇଯିବୁ। କାଲି ପିଲା ଗୁଡାଙ୍କୁ ବୋକା ବନି ଖାଇବା ଖାଇଥିଲେ, ଆଜି ବି ଖାଇବା ମିଳିଗଲା। ଶୁଣ, ଆଜି ଟିଫିନ ବକ୍ସ ନେବାନି, ଖାଇବା ଖାଇସାରି ଟିଫିନ ବକ୍ସ ତାଙ୍କ ବ୍ୟାଗ୍ରେ ହିଁ ରଖିଦେବା। ଏମିତି କଥା ହେଇ ସେ ଦୁଇ କାଉ ଟିଫିନ ବକ୍ସରୁ ଖାଇବା ବାହାର କରି ଖାଇଲେ। ଦୂରରୁ ମିନୁ ଚଢ଼ି ସେମାନଙ୍କୁ ଦେଖୁଥିଲା। ବଦମାସ କାଉ ଦଳ, ଛୋଟ ଛୁଆଙ୍କୁ ଠକି ତାଙ୍କ ଖାଇବା ଖାଉଛ? ରୁହ, ମୁଁ ଏବେ ଏକଥା ତାଙ୍କ ମାଆକୁ କହିଦେବି, ସେ ତମମାନଙ୍କୁ ଉଚିତ ଶିକ୍ଷା ଦେବ। ରିନୁ, ଏ ରିନୁ, ଘରେ ଅଛୁ? ଶୀଘ୍ର ବାହାରକୁ ଆସେ, ତୋ ପାଖରେ ଏକ ଜରୁରୀ କଥା ଅଛି। କଣ ହେଲା ମିନୁ, କଣ କଥା କହିବୁ? ତାପରେ ମିନୁ ରିନୁକୁ ସବୁ ଘଟଣା କହିଲା। ସବୁ ଶୁଣି ତ ରିନୁ ଭୀଷଣ ରାଗିଗଲା। ବଦମାସ କାଉ ଦଳ, ମିଛ କହି ମୋ ଛୁଆଙ୍କର ଟିଫିନ ଖାଉଛନ୍ତି, ସେମାନଙ୍କୁ ମୁଁ ଜମା ବି ଛାଡ଼ିବିନି, ମୁଁ ଆଗ ମୋ ଛୁଆଙ୍କ ପାଖକୁ ଯାଏ। ଏମିତି କହି ମା ଚଢି ତା ଛୁଆଙ୍କ ପାଖକୁ ଗଲା। ରିନୁକୁ ଦେଖି ତ ସବୁ ଛୁଆ ଖୁବ ଡରିଗଲେ। ମୁଁ ଜାଣେ ରେ ମା, ତୁ ମତେ ଦେଖି ଭୟ କରୁଛୁ, ଡରନି, ମୁଁ ତତେ ଜମା ବି ମାରିବିନି। କାଉ ମାନଙ୍କ ପାଖରୁ ସାବଧାନ କରିବା ପାଇଁ ମୁଁ ତମ ମାନଙ୍କ ପାଖକୁ ଆସିଛି। ମାନେ କଣ କହୁଛ ମାଉସୀ, ଆମେ ତ କିଛି ବି ବୁଝି ପାରୁନୁ। ତାପରେ ରିନୁ କାଉ ମାନଙ୍କର ସବୁ ମିଛ କଥା ଛୁଆ ମାନଙ୍କୁ କହିଲା। ଓ, ଏଇଥିପାଇଁ ତାହେଲେ ଆମେ ନଦୀ ପାଖରେ ଯେତେ ଖୋଜିଲେ ବି ମେଳା ପାଉନୁ। ସେ ଦୁଇ କାଉଙ୍କ ପାଇଁ ଆମେ ସବୁବେଳେ ଉପାସରେ ରହୁଛୁ ମା, ସେ ଦୁଇ କାଉଙ୍କୁ ଉଚିତ ଶିକ୍ଷା ଦିଅ। ହଁ, ମୁଁ କାଲି ହିଁ ସେମାନଙ୍କୁ ଉଚିତ ଶାସ୍ତି ଦେବି। ଏବେ ତମେମାନେ ଆଗ ସ୍କୁଲକୁ ଯାଅ, ନହେଲେ ତମେମାନେ ପାଠ ପଢାରେ ପଛେଇ ଯିବ। ସେ ତିନି ଛୁଆ ନିଜ ନିଜ ସ୍କୁଲ ବ୍ୟାଗ୍ ନେଇ ସ୍କୁଲକୁ ଚାଲିଗଲେ। ଏମିତି ସେ ଦିନ ବିତିଗଲା। ପରଦିନ ସକାଳେ, ଆଜି ସେ ଦୁଷ୍ଟ କାଉ ମାନେ ଉଚିତ ଶିକ୍ଷା ପାଇବେ। କୁନି, ମୁଁ ତତେ ଯେମିତି କହିଛି ତୁ ସେମିତି କରିବୁ। କାଉ ଆଣ୍ଟି, ଆମେ ଆଜି ନଦୀକୁ ଗାଧେଇବା ପାଇଁ ଯିବୁ, ତୁମେ ଏକଥା କାହାକୁ କହିବନି। ହଁ ହଁ, ମୁଁ କାହାକୁ ବି କହିବିନି, ତମେ ଦୁଇ ଛୁଆ ଏଠି ନିଜ ସ୍କୁଲ ବ୍ୟାଗ୍ ଲୁଚେଇ ଦେଇ ଚାଲି ଯାଅ। ହଁ, ମୁଁ ଆଜି ଏମିତି ଲୁଚେଇବି ଯେ କେହି ଖୋଜିଲେ ପାଇବେନି। କାଲି ନା କିଏ ଜଣେ ଆମ ଟିଫିନ ଚୋରି କରି ଖାଇ ଦେଇଥିଲା। ଏ ଜଙ୍ଗଲକୁ ଅନେକ ଅଚିହ୍ନା ଚଢି ଆସନ୍ତି, ସେମାନେ ହିଁ ତମମାନଙ୍କ ଟିଫିନ ଖାଇଥିବେ। ଆରେ, ମୁଁ ତ ଭାବୁଥିଲି ଛୁଆମାନେ ଆମକୁ ସନ୍ଦେହ କରିବେ, ହେଲେ ଏମାନେ ତ କିଛି ବି ବୁଝି ପାରିଲେନି। ଚାଲ ଆଜି ବି ତାଙ୍କ ଟିଫିନ ଖାଇଦେବା, ପରେ ଯଦି ସେମାନେ ପଚାରିବେ ଆମେ କହିବା ଏଠି ଗୋଟେ ଅଚିହ୍ନା ଚଢିକୁ ତୁମ ବ୍ୟାଗ୍ ପାଖରେ ଦେଖିଥିଲୁ, ସେ ହିଁ ତମମାନଙ୍କ ଟିଫିନ ଖାଇଥିବ। ଏମିତି କଥା ହେଇ ଦୁଇ କାଉ ଟିଫିନ ଖାଇଲେ। ହଠାତ୍ ତାଙ୍କ ପେଟ ଫୁଲିବା ଆରମ୍ଭ ହେଲା, କାରଣ ମା ଚଢି ସେ ଖାଇବାରେ ପେଟ ଫୁଲାର ଔଷଧ ମିଶାଇ ଦେଇଥିଲା। ଦୁଇ କାଉଙ୍କ ପେଟ ଫୁଲିବା ଯୋଗୁଁ ସେମାନେ ଆଉ କୁଆଡ଼େ ବି ଯାଇପାରିଲେନି, ସେଇଠି ପଡ଼ି ରହିଲେ। ଏ କଣ, ଆମ ପେଟ ଏମିତି ଫୁଲିଗଲା କେମିତି? ଏ ଖାଇବାରେ କଣ ମିଶା ଯାଇଥିଲା? ବଞ୍ଚାଅ ଆମକୁ, କେହି ବଞ୍ଚାଅ, ଆମେ ଉଡି ପାରୁନୁ।
ତମମାନଙ୍କ ଭଳି ଦୁଷ୍ଟ ପକ୍ଷୀଙ୍କୁ ଏମିତି ହିଁ ସାଥି ଦରକାର। ତମେ ଦୁଇ ଜଣ ଚୋରି କରି ସ୍କୁଲ ଛୁଆଙ୍କ ଟିଫିନ୍ ଖାଉଛ, ତା ସହ ଛୁଆଙ୍କ ପାଠପଢ଼ାରେ ବି କ୍ଷତି କରୁଛ। ତମମାନଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ମୁଁ ଏ କାମ କରିଛି। ଏ କଷ୍ଟ ପାଇଲେ ଯାଇ ତମେମାନେ ଜାଣିବ ତମେମାନେ କେତେ ବଡ଼ ଭୁଲ କରିଛ। ଠିକ କହିଛୁ ରିନୁ, ଏମାନଙ୍କୁ ଏମିତି ହିଁ ଶାସ୍ତି ଦରକାର। ଆଜି ତ ବୁଦ୍ଧି ପାଇଁ ଆମେ ଦୁଷ୍ଟ କାଉମାନଙ୍କୁ ଧରିପାରିଲି। ନା ନା ଚଢେଇ, ଆମର ଭୁଲ ହେଇଗଲା, ଆମେ ଆଉ ଦିନେ ବି ଏମିତି ଭୁଲ କରିବୁନି, ଏଇ ଜଙ୍ଗଲ ଛାଡ଼ି ଚାଲିଯିବୁ, ଦୟାକରି ଆମକୁ ବଞ୍ଚା। ଦୁଇ କାଉ ଯେତେ କହିଲେ ବି ଅନ୍ୟମାନେ ତାଙ୍କ କଥା ନ ଶୁଣି ସେଠାରୁ ଚାଲିଗଲି। ଦୁଇ କାଉ ସେମିତି ପଡ଼ି ରହିଥିଲେ, ସେମାନେ ଟିକେ ବି ହଲି ପାରୁନଥିଲେ। କିଛି ସମୟ ପରେ ହିଁ ସେ ଦୁଇ କାଉ ମରିଗଲେ। ଭିତରେ ବର୍ଷା ପାଣି ପଡୁଛି, ଏ ବର୍ଷାରେ ଆମ ଘର ଭାଙ୍ଗିଗଲା। ମା, ଏବେ ଆମେ କୋଉଠି ରହିବା? ମାରି, ଆଜି ଦିନଟା ଧୈର୍ଯ୍ୟ ଧରି ରହିଯା, ଆମେ କାଲି ହିଁ ଏକ ନୂଆ ଘର ତିଆରି କରିବା। ମୁଁ ପ୍ରତ୍ୟେକ ଦିନ କିଛି କିଛି ଟଙ୍କା ବ୍ୟାଙ୍କରେ ଜମା କରି ରଖିଛି, କାଲି ଆମେ ବ୍ୟାଙ୍କରୁ ସବୁ ଟଙ୍କା ଉଠେଇ ଆଣି ଏକ ନୂଆ ଘର ତିଆରି କରିବା। ଏମିତି ଶୁଣି ଚଢ଼େଇ ଛୁଆ ଖୁବ୍ ଖୁସି ହେଇଗଲା। ପରଦିନ ସକାଳେ ବର୍ଷା ଛାଡ଼ିଗଲା, ମା ଛୁଆ ବ୍ୟାଙ୍କକୁ ଗଲେ। ସେମାନେ ବ୍ୟାଙ୍କରୁ ସବୁ ଟଙ୍କା ଉଠେଇ ଘରକୁ ଫେରୁଥିଲେ। ହଠାତ୍ ସେହି ସମୟରେ ଏକ ପକ୍ଷୀ ଶିକାରୀ ସେମାନଙ୍କୁ ଦେଖିଲା। ଆରେ ବା, ଏଇ ପକ୍ଷୀ ଗୁଡ଼ାକ ତ ଦେଖିବାକୁ ଭାରି ସୁନ୍ଦର, ମୁଁ ଏମାନଙ୍କୁ ଧରି ବଜାରକୁ ନେଇଯାଏ, ବଜାରରେ ପକ୍ଷୀମାନଙ୍କୁ ବିକ୍ରି କଲେ ଭଲ ଟଙ୍କା ପାଇବି। ଏମିତି ଚିନ୍ତା କରି ସେ ପକ୍ଷୀ ଶିକାରୀ ମା ଚଢ଼େଇ ଆଉ ତାର ଦୁଇ ଛୁଆ ଉପରକୁ ତୀର ଛାଡ଼ିଲା। ସେ ତୀର ମା ଚଢ଼େଇର ଦେହରେ ବାଜିଲା, ସେ ସଙ୍ଗେ ସଙ୍ଗେ ତଳକୁ ଖସି ପଡ଼ିଲା, ତା ଦେହରୁ ରକ୍ତ ଝରୁଥିଲା। ମା, ଏସବୁ କଣ ହେଇଗଲା? ତୁମ ଦେହରୁ କେତେ ରକ୍ତ ଝରୁଛି? ମୁଁ ଏବେ ତୁମକୁ ହସ୍ପିଟାଲ ନେଇଯିବି। ନାଇଁ ରେ ମା, ହସ୍ପିଟାଲ ଯିବାକୁ ଆଉ ସମୟ ନାହିଁ, ନିଶ୍ଚୟ କେଉଁ ଶିକାରୀ ତୀର ମାରିଛି, ସେ କେତେବେଳେ ବି ଏଠାକୁ ଚାଲି ଆସିବ। ମା ରେ, ତୁ ଏ ଟଙ୍କା ବ୍ୟାଗ ନେଇ ଶୀଘ୍ର ଏଠାରୁ ଚାଲିଯା। ନା ମା, ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି, ମରିବାର ଯଦି ଥିବ ମୁଁ ବି ତୁମ ସାଙ୍ଗରେ ମରିବି। ପାଗଳାମୀ କହନି ମା, ଶିକାରୀ ଏଠାକୁ ଆସିବା ପୂର୍ବରୁ ଏଠାରୁ ଚାଲିଯା, ମୁଁ ଶିକାରୀ ପାଖରୁ ଖସି ପରେ ତା ପାଖକୁ ଯିବି। ଏ ଟଙ୍କା ବ୍ୟାଗ ନେଇ ତୁ ମିଟୁ ଆଣ୍ଟି ପାଖକୁ ଯା, ତାକୁ କହିବୁ ଏ ଟଙ୍କାରେ ସେ ତୋ ପାଇଁ ଏକ ନୂଆ ଘର ତିଆରି କରିଦେବ, ଆଉ କିଛି କାମର ବ୍ୟବସ୍ଥା କରିଦେବ। ଯା ମା, ଆଉ ଡେରି କରନି, ଶୀଘ୍ର ଯା। ତାପରେ ଚଢ଼େଇ ଛୁଆ ଟଙ୍କା ବ୍ୟାଗ ନେଇ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କିଛି ସମୟ ପରେ ଶିକାରୀ ସେଠାକୁ ଆସି ଦେଖିଲା, ମା ଚଢ଼େଇଟି ମରିଯାଇଛି। ଆରେ, ଏ ପକ୍ଷୀଟା ତ ମରିଯାଇଛି, ଏବେ ମଲା ପକ୍ଷୀଟାକୁ ନେଇ ମୁଁ କଣ କରିବି, କେହି ବି ଆକୁ କିଣିବେନି, ଯାଏ ଆଉ ପକ୍ଷୀ ଖୋଜି ଦେଖେ। ଏମିତି କହି ସେ ଶିକାରୀ ସେଠାରୁ ଚାଲିଗଲା। ସେତେବେଳେ ସେ ରାସ୍ତା ଦେଇ ଏକ କାଉ ଯାଉଥିଲା, ସେ ବି ମା ଚଢ଼େଇକୁ ଦେଖିଲା। ଏ କଣ, ରିନୁ ତ ମରିଯାଇଛି, ତା ଝିଅ କୁନି ଏକଥା ଜାଣିନଥିବ, ମୁଁ ଯାଏ ତାକୁ ଶୀଘ୍ର ଏକଥା କହିଦିଏ। କୁନି, ଏ କୁନି, ରହ, ତୋ ସହ ଏକ ଜରୁରୀ କଥା ଅଛି। କଣ ହେଲା କାଉ ଅଙ୍କଲ, ମତେ କଣ ଜରୁରୀ କଥା କହିବ? ତୁ ଅନାଥ ହେଇଗଲୁ ରେ କୁନି, ମୁଁ ଏବେ ଦେଖିକି ଆସିଲି, ତୋ ମା ମରିଯାଇଛି। ସବୁ ଘଟଣା କହିଲା। ସବୁ ଶୁଣିଲା ପରେ କାଉ ମନରେ ଲୋଭ ଆସିଲା। ଆରେ, ତୁ ସେ ମିଟୁ ପାଖକୁ ଯାଆନି, ସେ ଗୋଟେ ଚୋର, ସେ ଜଙ୍ଗଲର ଚଢ଼େଇ ମାନଙ୍କ ଘରୁ ଟଙ୍କା ଚୋରି କରେ, ତୁ ଯଦି ତା ପାଖକୁ ଯିବୁ ସେ ତ ଟଙ୍କା ବି ଚୋରି କରି ନେଇଯିବ। ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ, ମୁଁ ତତେ ନୂଆ ଘର ତିଆରି କରିଦେବି, ଆଉ ତୋ ପାଇଁ କାମ ବି ଯୋଗାଡ଼ କରିଦେବି। କାଉ କଥାକୁ ବିଶ୍ୱାସ କରି ଚଢ଼େଇ ଛୁଆ ତା ସାଙ୍ଗରେ ଘରକୁ ଚାଲିଗଲା। କାଉର ସ୍ତ୍ରୀ ତାକୁ ଦେଖି କହିଲା, ଆରେ, ତମେ ଚଢ଼େଇ ଛୁଆକୁ ଆମ ଘରକୁ କାହିଁକି ଆଣିଛ? ମୁଁ ତତେ ସେସବୁ କଥା ପରେ କହିବି, ତୁ ଆଗ କୁନି ପାଇଁ କିଛି ଖାଇବା ଆଣିଦେ, ତାକୁ ଭୋକ ଲାଗିଥିବଣି। ତାପରେ କାଉର ସ୍ତ୍ରୀ କିଛି ଖାଇବା ଆଣିଲା, କୁନି ସେ ଖାଇବା ଖାଇଲା। ଏମିତି କିଛି ସମୟ ପରେ ରାତି ହେଇଗଲା। ରାତି ହେବା ପରେ କାଉ ତା ସ୍ତ୍ରୀକୁ ସବୁ ଘଟଣା କହିଲା। ଆରେ ବା, ଦେଖୁଛି ତମ ମୁଣ୍ଡରେ ବହୁତ ବୁଦ୍ଧି, ଏବେ ସେ କୁନି ଶୋଇପଡ଼ିଲାଣି, ଚାଲ ଚାଲ ଶୀଘ୍ର ତା ପାଖରେ ଥିବା ବ୍ୟାଗକୁ ଚୋରି କରି ନେଇ ଆସିବା, ସେ ଯଦି ଉଠିଯିବ ଆମେ କିଛି ବି କରିପାରିବାନି।
ଏମିତି କଥା ହେଇ ଦୁଇ କାଉ ଚଢ଼େଇ ଛୁଆର ଟଙ୍କା ବ୍ୟାଗକୁ ଚୋରି କରି ନେଇ ଆସିଲେ। ପରଦିନ ସକାଳେ କାଉ ଅଙ୍କଲ, କାଉ ଆଣ୍ଟି, ଏ ଟେବୁଲ ଉପରେ ମୁଁ ମୋ ଟଙ୍କା ବ୍ୟାଗ ରଖିଥିଲି, ହେଲେ ଏବେ ମୁଁ ମୋ ଟଙ୍କା ବ୍ୟାଗ ପାଉନି। କଣ ହେଲା, ତୁ ଏ ଟେବୁଲ ଉପରେ ଟଙ୍କା ବ୍ୟାଗ ରଖିଥିଲୁ? ଆରେ ଏଇ କଣ ସର୍ବନାଶ କରିଦେଲୁ, ରାତିରେ କିଛି ଚୋର ଚଢ଼େଇ ବୁଲନ୍ତି, ସେମାନେ ହିଁ ତୋ ଟଙ୍କା ବ୍ୟାଗ ଚୋରି କରି ନେଇଯାଇଥିବେ। ରାତିରେ ଝରକା ଖୋଲା ଥିଲା, ସେଇ ଝରକା ପଟେ ହିଁ ଚୋର ମାନେ ଘରେ ପଶିଥିବେ। ଏ ଛୋଟ ଝିଅଟି ସହ ଏମିତି କାହିଁକି ହେଲା, ଏବେ ଏ ଝିଅଟିର କଣ ହେବ? କୁନି, ଆମେ ଏତେ ଧନୀ ନୁହଁ ଯେ ତତେ ଆମେ ଖାଇବାକୁ ଦେଇପାରିବୁ। ଶୁଣ କୁନି, ଏଇ ଜଙ୍ଗଲରେ ଥିବା ଧନୀ ଚଢ଼େଇ ମାନଙ୍କ ଘରକୁ ଯାଇ ତୁ ଭିକ ମାଗେ। ତୁ ଯଦି କହିବୁ ତୁ ଅନାଥ ଛୁଆ, ସମସ୍ତେ ତତେ ଭିକ ଦେବେ। ସେଇ ଭିକ ଧରି ତୁ ଆମ ଘରେ ଆସି ରହିପାରିବୁ। ତାପରେ କାଉମାନେ କୁନିକୁ ଭିକ ମାଗିବା ପାଇଁ ପଠେଇଦେଲେ। କୁନି ଏକ ଧନୀ ଚଢ଼େଇର ଘରକୁ ଗଲା। ମତେ କିଛି ଖାଇବାକୁ ଦେଇପାରିବେ? ମୋର ବାପା ମା ନାହାନ୍ତି, ମୁଁ ଅନାଥ ଛୁଆ। ଆଚ୍ଛା ଆଚ୍ଛା, ଏଇ ନେ କିଛି ଟଙ୍କା, ଖାଇବା କିଣି ଖାଇବୁ। ଏମିତି କୁନି ସମସ୍ତଙ୍କୁ ଭିକ ମାଗି ମାଗି ମିଟୁ ଘରେ ପହଞ୍ଚିଗଲା। ମିଟୁ ଘରୁ ବାହାରିଲା। ଆରେ କୁନି ମା, ତୁ ଏମିତି ଭିକ କାହିଁକି ମାଗୁଛୁ? ଭିକ ମାଗୁଛି, କାହା ପାଖରୁ ଚୋରି କରୁନି। କାଉ ଅଙ୍କଲ କହିଥିଲେ ତୁମେ ଗୋଟେ ଚୋର, ତୁମେ ହିଁ ମୋ ଟଙ୍କା ବ୍ୟାଗ ଚୋରି କରିଛ। ମୋ ମା ଆଉ ଏ ଦୁନିଆରେ ନାହିଁ, ମୋ ଟଙ୍କା ବ୍ୟାଗ ତୁମ ପାଖରେ ଥିଲେ ମତେ ଫେରେଇ ଦିଅ। କଣ କହୁଛୁ ତୁ, ମୁଁ ତୋ କଥା କିଛି ବୁଝିପାରୁନି। ମୁଁ କାହିଁକି ତୋ ଟଙ୍କା ବ୍ୟାଗ ଚୋରି କରିବି? ଆଉ ତୋ ମାର ମୃତ୍ୟୁ କେବେ ହେଲା? ମୁଁ ଏ ବିଷୟରେ କିଛି ବି ଖବର ପାଇନି, ମତେ ପୁରା ଘଟଣା କହ। ତାପରେ କୁନି ମିଟୁକୁ ସବୁ ଘଟଣା କହିଲା। ଓ ଏଇ କଥା, ତାହେଲେ ତୁ ନିଜେ ହିଁ ଚୋର ଘରକୁ ଯାଇ ତାକୁ ଟଙ୍କା ଦେଇଛୁ। ଏବେ ତୁ ଛୋଟ, ସେଥିପାଇଁ ତୁ ଜାଣିନୁ। ସେ କାଉ ଆଉ ତାର ସ୍ତ୍ରୀ ସବୁଠୁ ବଡ ଚୋର, ସେମାନେ ହିଁ ଚଢ଼େଇ ମାନଙ୍କ ଘରୁ ଟଙ୍କା ଚୋରି କରନ୍ତି। ତୁମେ ସବୁ କଣ କହୁଛ, ତା ମାନେ ସେ କାଉ ମାନେ ପ୍ରକୃତ ଚୋର? ସେମାନେ ହିଁ ମୋ ଟଙ୍କା ବ୍ୟାଗ ଚୋରି କରି ମତେ ଭିକ ମାଗିବାକୁ ପଠେଇଛନ୍ତି। ତତେ ଆଉ ଭିକ ମାଗିବାକୁ ପଡିବନି, ତୁମ ଘରକୁ ଆ, ତୁ କିଛି ଖାଇବା ଖାଇ ଆରାମ କର, ମୁଁ ତ ଟଙ୍କା ଫେରେଇ ଆଣିବାର ବ୍ୟବସ୍ଥା କରୁଛି। ଏମିତି କୁନି ମିଟୁ ଘରେ ରହିଲା। ମିଟୁ ଏକ ବୁଢ଼ୀର ରୂପ ନେଇ କାଉ ମାନଙ୍କ ଘରକୁ ଗଲା। ଘରେ କିଏ ଅଛ, ବାହାରକୁ ଆସ। ହଁ କଣ ହେଲା, କାହିଁକି ଡାକୁଛ, ତୁମେ କିଏ, ଆଉ ତୁମ ବ୍ୟାଗରେ କଣ ଅଛି? ଏ ବ୍ୟାଗରେ ଟଙ୍କା ଅଛି, ମୁଁ ପାଖ ଜଙ୍ଗଲରେ ରୁହେ, ଘରକୁ ଫେରୁଥିଲି, ସନ୍ଧ୍ୟା ହେଇ ଯିବାରୁ ମୁଁ ଆଉ ଘରକୁ ଫେରି ପାରିଲିନି। ଆଜି ରାତି ମତେ ତୁମ ଘରେ ରହିବାକୁ ଦେଇପାରିବ? ହଁ ହଁ ବୁଢ଼ୀ ମା, ଆଜି ରାତି ତୁମେ ଆମ ଘରେ ରହିପାରିବ, ଆସ ଆସ ଭିତରକୁ ଆସ। ଏମିତି କାଉ ମାନେ ମିଟୁକୁ ତାଙ୍କ ଘରକୁ ନେଇଗଲେ ଆଉ ତାକୁ କିଛି ଖାଇବା ଦେଲେ। ରାତିରେ ମିଟୁ ନ ଶୋଇ ଶୋଇବାର ଅଭିନୟ କଲା। ଅଧରାତିରେ କାଉ ମାନେ ଉଠି କଥା ହେଲେ। ଆରେ ଶୁଣ, ସେ ବୁଢ଼ୀ ତ ଶୋଇପଡ଼ିଥିବ, ଚାଲ ଚାଲ ତା ପାଖରୁ ସେ ଟଙ୍କା ବ୍ୟାଗ ନେଇ ଆସିବା। ଏମିତି କଥା ହେଇ କାଉ ମାନେ ମିଟୁର ବ୍ୟାଗ ନେଇ ଆଲମିରାରେ ରଖିଦେଲେ। ମିଟୁ ତ ଶୋଇନଥିଲା, ସେ ଚୁପ୍ ଚୁପ୍ କାଉ ମାନଙ୍କର ସବୁ ଘଟଣା ଦେଖୁଥିଲା। ଯେମିତି କାଉ ମାନେ ଶୋଇଗଲେ, ମିଟୁ କୁନିର ବ୍ୟାଗ ନେଇ ନିଜ ଘରକୁ ଫେରି ଆସିଲା। ପରଦିନ ସକାଳେ ମିଟୁ କୁନିକୁ ତା ବ୍ୟାଗ ଫେରିଦେଲା। ମା କୁନି, ଏଇ ନେ ତ ଟଙ୍କା ବ୍ୟାଗ, ଏ ବ୍ୟାଗ ମୁଁ କାଉ ମାନଙ୍କ ପାଖରୁ ନେଇ ଆସିଲି, ଏବେ ମୁଁ ତତେ ରହିବା ପାଇଁ ଘର କରିଦେବି। ହେଲେ ତା ଆଗରୁ ଚାଲେ କାଉ ମାନଙ୍କୁ ଉଚ୍ଚ ଶିକ୍ଷା ଦେବା, କାଉ ମାନଙ୍କ ଜାଗା ଏଠି ନୁହଁ, ଜେଲ ଭିତରେ। ହଁ ମିଟୁ ଆଣ୍ଟି, ତୁମେ ଠିକ କହିଛ, ଚାଲ ଏବେ ଧାନକୁ ଯିବା। ଆରେ ଏକ, ସେ ବୁଢ଼ୀ ତ ଏଠି ନାହିଁ, ସେ ବୋଧେ ଘରକୁ ଚାଲି ଯାଇଛି। ଭଲ ହେଲା, ସେ ଯଦି ଥାଆନ୍ତା ଟଙ୍କା ବ୍ୟାଗକୁ ନ ପାଇ ଏଠି ଝାମେଲା କରିଥାନ୍ତା। ଚାଲ ଚାଲ ଦେଖିବା ସେ ବୁଢ଼ୀର ବ୍ୟାଗରେ କେତେ ଟଙ୍କା ଅଛି। ଏ କଣ ସର୍ବନାଶ ହେଇଯାଇଛି, ଏ ବ୍ୟାଗରେ ତ ଟଙ୍କା ହିଁ ନାହିଁ, ଗଛର ପତ୍ର ଭର୍ତ୍ତି ହେଇଛି, କୁନିର ଟଙ୍କା ବ୍ୟାଗ ବି ଏଠି ନାହିଁ, ତା ମାନେ ସେ ବୁଢ଼ୀ ଟଙ୍କା ବ୍ୟାଗ ଚୋରି କରି ନେଇଯାଇଛି। ବୁଢ଼ୀ ଯାହା କରିଛି ଠିକ କରିଛି, ଏବେ ତମେ ମାନେ ଜାଣିବ ଅନ୍ୟକୁ ଠକିଲେ କେମିତି ଲାଗେ। ଏ କଣ ମିଟୁ, ତୁ ଆମ ଘରେ, ତୁ ପୋଲିସକୁ କାହିଁକି ଆଣିଛୁ? ମିଟୁ ସମସ୍ତଙ୍କୁ ସବୁ ଘଟଣା କହିଲା। ପୋଲିସ ଦୁଇ କାଉଙ୍କୁ ବାନ୍ଧି ଥାନାକୁ ନେଇଗଲେ। ମିଟୁ ସେ ଟଙ୍କାରେ କୁନିକୁ ଏକ ସୁନ୍ଦର ମଜବୁତ ଘର ତିଆରି କରିଦେଲା, ଆଉ ତା ପାଇଁ ଏକ ଫୁଲର ଦୋକାନ ବି କିଣିଦେଲା। କୁନି ଫୁଲ ବିକ୍ରି କରି
ତା ବାକି ଜୀବନ ବିତେଇଲା।